ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି ଯେ ଆପଣମାନେ ସବୁ ମନ୍ଦିରରେ ଶଙ୍ଖ ଶୁଭୁଥିବାର ଦେଖିଥିବେ। ତେବେ ପୁରୀ ଶ୍ରୀମନ୍ଦିରରେ ଶଙ୍ଖ ଶୁଭେ ନାହିଁ କାହିଁକି? ପ୍ରାୟ ଏହାର ରହସ୍ୟ କ'ଣ ଅଛି ଜାଣିବା। ଏଭଳି ଏକ ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ଉପରେ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ମଧ୍ୟ ଆପଣମାନେ ଜଣାଇ ପାରିବେ। ତେବେ ମୋର ଗୋଟିଏ କଥା ହେଉଛି, ଯଦି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରଖୁ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ନୂତନ ଭିଡ଼ିଓ ପାଇବେ। ଟପିକ୍ ଥିଲା ଯେ ଶ୍ରୀମନ୍ଦିରରେ କାହିଁକି ଶଙ୍ଖ ଶୁଭେ ନାହିଁ। ସନ୍ଧ୍ୟା ସମୟରେ କିମ୍ବା ଘରେ କୌଣସି ଶୁଭ କାର୍ଯ୍ୟ ହେବା ସମୟରେ ଶଙ୍ଖ ବାଜିବା ପ୍ରଥା ବର୍ଷ ବର୍ଷ ଧରି ଚାଲି ଆସିଛି। ଏପରିକି ଦେବାଦେବୀଙ୍କର ମନ୍ଦିର ଆଳତୀ ଏବଂ ପୂଜା ସମୟରେ ମଧ୍ୟ ଶଙ୍ଖ ବଜାଯାଇଥାଏ। ଶଙ୍ଖ ବାଜିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଶ୍ରୀମନ୍ଦିର ଠାରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଦେଇଥାଏ। ଏଠାରେ ମନ୍ଦିର ଭିତରକୁ ଶଙ୍ଖକୁ ନିଷେଧ କରାଯାଇଅଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଶଙ୍ଖକୁ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଶୁଭ ବୋଲି ବିବେଚନା କରାଯାଉଥିବା ବେଳେ କେବଳ ଶ୍ରୀମନ୍ଦିରରେ ହିଁ କ'ଣ ପାଇଁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥାଏ? ଏହାର ଏକ ପୌରାଣିକ ଦୃଷ୍ଟିକୋଣ ରହିଛି, ଯାହା ଅନୁଯାୟୀ ଶଙ୍ଖ ନାମକ ଏକ ଅସୁର ବ୍ରହ୍ମାଙ୍କ ଠାରୁ ବେଦ ପୋଥି ନେଇ ଗଭୀର ସମୁଦ୍ର ମଧ୍ୟରେ ଲୁଚି ରହିଥିଲା। ଭଗବାନ ବିଷ୍ଣୁ ଉକ୍ତ ଅସୁରର ବଧ କରି ବେଦକୁ ଉଦ୍ଧାର କରିଥିଲେ। ଏ ପର୍ଯ୍ୟନ୍ତ ସୁଦ୍ଧା ଶ୍ରୀମନ୍ଦିର ତଳେ ଶଙ୍ଖାସୁର ର ମର ଶରୀର ରହିଥିବାରୁ ଏଠାରେ ଶଙ୍ଖକୁ ନିଷେଧ କରାଯାଇଥିବା କୁହାଯାଇଥାଏ। ସେହିପରି ଶଙ୍ଖ ଏକ ମୃତ ଜୀବର ଅଂଶ ବିଶେଷ ଅଟେ, ତେଣୁ ଏହା ଏକ ଆମିଷର ପଦାର୍ଥରେ ଗଣାଯାଇଥାଏ। ଶ୍ରୀମନ୍ଦିର ଭିତରକୁ ଆମିଷ ପଦାର୍ଥ ନିଷେଧ ହେତୁ ଶଙ୍ଖକୁ ମଧ୍ୟ ନିଷେଧ କରାଯାଇଅଛି। ଯେପରି ବ୍ରାହ୍ମଣକୁ ଚିହ୍ନିବା ପାଇଁ ପଇତାର ଦରକାର ହୋଇନଥାଏ, ସେହିପରି ପୁରୀ ନିଜେ ହିଁ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ର ଭାବେ ଅଭିହିତ। ତେଣୁ ସେଠାରେ ଶଙ୍ଖ ବଜାଇବାର କିଛି ଆବଶ୍ୟକତା ପଡ଼ିନଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥାଏ। ନିହାତି ଭାବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଏଭଳି ଏକ ଇଣ୍ଟରେଷ୍ଟିଂ ଟପିକ୍ ସହିତ ଆହୁରି ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ପୋଷ୍ଟ କରିବି। ସେଇ ଆପଣଙ୍କ ଲାଇକ୍, କମେଣ୍ଟ ଆଉ ଭିଡ଼ିଓ କିପରି ଭଲ ଲାଗୁଛି, କ'ଣ କଲେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ସେଇ ଜିନିଷ ଯଦି ଆପଣ ଜଣାଉଛନ୍ତି, ତାହେଲେ ମୁଁ ନିହାତି ଭାବରେ ଆପଣଙ୍କ ପାଖକୁ ଭଲ ଭିଡ଼ିଓ ପୋଷ୍ଟ କରିବି। ତ ଆପଣମାନଙ୍କୁ ଏଇଠି ମୁଁ କ୍ଲିୟର କରିଦେଇଥାଏ ଗୋଟିଏ ଜିନିଷ ଯେ ଶଙ୍ଖ କ୍ଷେତ୍ର ଭାବେ ପରିଚିତ ଶ୍ରୀକ୍ଷେତ୍ର, ଇଏ ହେଉଛି ସବୁଠୁ ଇଣ୍ଟରେଷ୍ଟିଂ କଥା। ଏଇ କଥା ଆପଣମାନେ ଜାଣିଥିବେ। ଏଣୁ କରିକିରି ସେଇ ଯୋଗୁଁ ମଧ୍ୟ ଶଙ୍ଖର କୌଣସି ଆବଶ୍ୟକତା ନଥାଏ, ଏଇ ଗୋଟିଏ କଥା ରହିଛି। ତେବେ ଯେଉଁ ଆପଣଙ୍କର ମନରେ ଜାଣିବାର ଯେଉଁ ଜିଜ୍ଞାସା ଥିଲା ବା ଇଚ୍ଛା ଥିଲା, ମୁଁ ଭାବୁଛି ଏହାର ଉତ୍ତର ଆପଣମାନେ ପାଇଯାଇଥିବେ। ତେବେ ସେଇ କଥା ଥିଲା। ଆହୁରି ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ନୂଆ ନୂଆ ସବୁବେଳେ ଏଭଳି ଇଣ୍ଟରେଷ୍ଟିଂ ଟପିକ୍ ସହିତ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ, ଜଗନ୍ନାଥ ସଂସ୍କୃତି ଉପରେ ମଧ୍ୟ ଭିଡ଼ିଓ ପୋଷ୍ଟ କରିଥାଏ। ଯେହେତୁ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରିଥାଏ, କିନ୍ତୁ ବେଳେବେଳେ ଯେଉଁ ନର୍ଭସ୍ ରହିଯାଇଥାଏ, ଭୟ ରହିଯାଇଥାଏ, ସେ ଯୋଗୁଁ ଭିଡ଼ିଓ ପୋଷ୍ଟ କରିବାକୁ ଟିକେ ଡରି ଯାଇଥାଏ। ତେବେ ନିହାତି ଭାବେ ଲାଇକ୍ କରିବେ ଏଣୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜୟ।